ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଲଘୁଚାପ ଏବେ ରାଜ୍ୟରେ କମିବ ବର୍ଷା ଆଉ ବଢ଼ିବ ତାତି ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ଜୁନ୍ ଦଶରେ ଓଡ଼ିଶାର ତିନି ଆସନ ପାଇଁ ମତଦାନ କୋଟି କୋଟି ସମ୍ପତ୍ତିର ମାଲିକ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ଶହେ ତେତିଶ କୋଟିର ସମ୍ପତ୍ତି ସିଜ୍ କଲା ଇଡି ରାଜଧାନୀରେ ଏନ୍କାଉଣ୍ଟର ପୁଲିସ୍ ଗୁଳିରେ କୁଖ୍ୟାତ ଅପରାଧୀ ଚକରାବାରିକ ଆହତ ବଢ଼ି ଚାଲିଛି କୁକୁଡ଼ା ମାଂସ ଦର ଆମିଷ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୁଷ୍ଟ ଦୁଇଶହ ସତୁରିରୁ ଦୁଇଶହ ଅଶୀ ଟଙ୍କା ପର କେଜି ଆଜି ଚଉଦରେ କଟକ ବିଧାୟକଙ୍କ ବାହାଘର ସହପାଠିନୀ ଅନନ୍ୟାଙ୍କ ହାତ ଧରିବେ ସୌଭିକ୍ ବିଶ୍ୱାପ ବିବାହ ଭୋଜିରେ ଗଡ଼ିଲା ମୁଣ୍ଡ ମାଂସ ଖାଇବାକୁ ନେଇ ବ୍ୟକ୍ତିଙ୍କୁ ଭୁଜାଲି ଚୁଟ ପକାଇଲେ ନାବାଳକ ଅନୁସୂଚିତ ଜନଜାତି ତାଲିକାରେ ଓଡ଼ିଶାରେ ଦୁରୁଆ ଧୁରୁଆ ଓ ଧୁରଭା ଜାତି ସମେତ ଅନ୍ୟ କେତେକ ଜାତିକୁ ସ୍ଥାନ ଦେବା ପାଇଁ କେନ୍ଦ୍ର ସରକାର ସଂସଦର ମୌସୁମୀ ଅଧିବେଶନ କାଳରେ ବିଧେୟକ ଉପସ୍ଥାପନ କରିବେ ଚିନ୍ତା ବଢ଼ାଉଛି ଟମାଟୋ ଫୋଲ୍ ପାଞ୍ଚ ବର୍ଷରୁ କମ୍ ବୟସର ଶିଶୁ ହେଉଛନ୍ତି ଆକ୍ରାନ୍ତ ତାଜମହଲ ମାମଲା ଆହ୍ଲାବାଦ ହାଇକୋର୍ଟଙ୍କ ତାଗିଦ୍ କହିଲେ ପିଆଇଏଲ୍ ସିଷ୍ଟମର ଥଟ୍ଟା କର ନାହିଁ ତାଜମହଲରେ ବନ୍ଦ ଥିବା ବାଇଶ ରୁମ୍ ଖୋଲିବାକୁ ହୋଇଥିବା ଆବେଦନ ଖାରଜ କଲେ କୋର୍ଟ ବିର୍ସାମୁଣ୍ଡା ଜେଲ୍ ପହଞ୍ଚିବା ପରେ ବେହୁସ ହୋଇଗଲେ ଆଇଏଏସ୍ ପୂଜା ସିଂଘଲ ମମତାଙ୍କ ସହ ଭଲ ସମ୍ପର୍କ ଥିବା କହି ଇନ୍ ସୁଇଙ୍ଗ୍ ମାରିଲେ ଦାଦା ପଶ୍ଚିମବଙ୍ଗରେ ବିଜେପି ହେବ କି ବୋଲ୍ଡ ନେଇ ଚିନ୍ତା ରାଜୀବ କୁମାର ହେବେ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର୍ ମୁଖ୍ୟ ନିର୍ବାଚନ କମିଶନର୍ ସୁଶୀଲ ଚନ୍ଦ୍ରାଙ୍କ ସ୍ଥାନ ନେବେ ରାଜୀବ କୁମାର ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର ଏସ୍ଏସ୍ସିରେ ଖାଲି ପଡ଼ିଛି ଉଣେଇଶହ ପଦବୀ ଆଜିଠୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା ପାର୍ଶ୍ୱ ଆଣୁଛି ନୂଆ ଫିଚର୍ ଦୁଇଟି ଫୋନ୍ରେ ଚଳାଇ ପାରିବେ ଗୋଟିଏ ଆକାଉଣ୍ଟ ଦେଶରେ ପ୍ରଥମେ କରୋନା ଭାଇରସ୍ ସଂକ୍ରମଣ ମାମଲା ଦେଖାଯିବା ପରେ ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍ ଦେଶବ୍ୟାପୀ ଲକ୍ଡାଉନ୍ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମହିନ୍ଦ୍ରା ରାଜପକ୍ଷେଙ୍କୁ ଦେଶ ଛାଡ଼ିବା ଉପରେ ରୁକ୍ ଲଗାଇଛନ୍ତି ଶ୍ରୀଲଙ୍କାର ଏକ କୋର୍ଟ ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳିବେ କେଉଁ ଖେଳାଳି ପ୍ଲେୟାରଙ୍କ ପୋଷ୍ଟର ଧରି ଷ୍ଟାଡିୟମ୍ରେ ପହଞ୍ଚିଲେ ଦର୍ଶକ પ્રથમે સુરેશ રાયના આઉ એ રવિન્દ્ર જાડેજા ચેન્નઈ સુપરકિંગ દળે તેજુ છે બવાદ